କଟକ ଜିଲ୍ଲା ଖୁଣ୍ଟୁଳି ଅଞ୍ଚଳରେ ବେଆଇନ ଦେଶୀ ମଦ କାରଖାନା ଉପରେ ପୁଲିସର ବଡ଼ ଚଢ଼ାଉ। ଜଙ୍ଗଲ ଭିତରେ ଚାଲୁଥିବା ଚୋରା ମଦ ରନ୍ଧା କାରଖାନାକୁ ଧ୍ୱଂସ କରି ବିପୁଳ ପରିମାଣରେ ଗୁଡ଼ପଚ ସହ ଶତାଧିକ ଲିଟର ଦେଶୀ ମଦ ପୁଲିସ ଜବତ କରିଛି। ପୁଲିସ ପାଖରେ ଏପରି ବଡ଼ ମଦ କାରଖାନା ସମ୍ପର୍କରେ ଖବର ଥିଲେ ମଧ୍ୟ ଅବକାରୀ ବିଭାଗ ପାଖରେ କାହିଁକି ସୂଚନା ନଥିଲା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଚୋରା ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦନୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ଏହି ଅଭିଯାନରେ ସାମିଲ ହୋଇଥିଲେ। ମଦ ମାଫିଆମାନେ ଜଙ୍ଗଲ ଭିତରେ ଗାତ ଖୋଳି ପ୍ଲାଷ୍ଟିକ ଡ୍ରମ୍ରେ ଗୁଡ଼ ପଚ ରଖି ଦେଶୀ ମଦ ପ୍ରସ୍ତୁତ କରୁଥିଲେ। ଚଢ଼ାଉ ସମୟରେ ପୁଲିସ ଶତାଧିକ ଲିଟର ଚୋରା ଦେଶୀ ମଦ ସହ ବହୁ ପରିମାଣର ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ଘଟଣାସ୍ଥଳରେ ମଦ ଓ ଗୁଡ଼ ପଚକୁ ପୁଲିସ ନଷ୍ଟ କରିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଖୁଣ୍ଟୁଣି ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରହିଛି। ଏହିପରି ଖୋଲା ଜଙ୍ଗଲ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ମଦ କାରଖାନା ଚାଲିଥିବା ସତ୍ତ୍ୱେ ଅବକାରୀ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବେଆଇନ ମଦ କାରବାର ଉପରେ ନଜର ରଖି କଡ଼ା ପଦକ୍ଷେପ ନିଆଯିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଡବାକୁ ନଷ୍ଟ କରିବା। ଏ ଲୋକେସନଟା ସେୟାର କରିଦେଇଥାନ୍ତୁ, ଅଲଗା ବେଳେ ବି ଆସିଲେ ଏଇଠି ମିଳିବ ହେଲା। ହେଲା କି ସାନୁ ଭାଇ, ପୁରା ତାକୁ ମାରିବ, ପଛ ପଟରୁ ଗୋଟେ, ମଝି ଗୋଟେ। ପୁରା ଏଇ ଏଇ ଏତିକ କାଟିଦେଲେ, ଦିଅ କଥା ଦେଲ, ଏ ଯୋଉ ମେନ୍ ଇଏ କଥା। ପଳେଇବ, ଡବା ପଳେଇବ। ଧୀରେ ଧୀରେ ମାରବ, ଖସି ଆସିବ। କଟକ ଜିଲ୍ଲା ପ୍ରତିନିଧି ପ୍ରଦୀପ୍ନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗପୁତ୍ର ନ୍ୟୁଜ୍।